ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଦିବ୍ୟଶଙ୍କରଙ୍କ ପ୍ରତି କଣ ରହିଛି? ଯଦି ସେ ଷ୍ଟେଜରେ ବସେଇଲେ ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ପ୍ରମାଣ ହବ ଯେ ମନ୍ତ୍ରୀଙ୍କର ଯାବତୀୟ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ରହିଛି। ଯଦି ନ ବସେଇବେ ତେବେ ଏଇ କଥା ବି ସ୍ପଷ୍ଟ ପ୍ରମାଣିତ ହବ ଯେ ମୁଖ୍ୟମନ୍ତ୍ରୀଙ୍କ ନଜରରେ ସବୁ କଥା ରହିଛି ଏବଂ ଦିବ୍ୟଶଙ୍କରଙ୍କର ଏଇ କାର୍ଯ୍ୟକଳାପକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ଇଏ ତମାମ ପ୍ରଶ୍ନ ଭିତରେ କଳାହାଣ୍ଡି ଟେଷ୍ଟ ଦେବେ କ୍ୟାପ୍ଟେନ, ଏବଂ କ୍ୟାପ୍ଟେନଙ୍କର କ'ଣ ହବ ସେଠି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ, ସିଏ ହିଁ ବଡ଼ ପ୍ରଶ୍ନ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ବଡ଼ ପ୍ରଶ୍ନ ଯେ ମୁଖିଆ ପାଖରେ ବସେଇବେ ନା ବସେଇବେନି। ବର୍ତ୍ତମାନ ଏଇ କଥା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରସଙ୍ଗ। ବାହାର ଜିଲ୍ଲାରେ ବି ଯେ ବିଗତ ଦିନରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା ସେଇଥିରେ ବି କୁଆଡେ ମନ୍ତ୍ରୀଙ୍କ ନାମ ଥିଲା, କିନ୍ତୁ ସେଥିରୁ ବାଦ ଦିଆଯାଇଛି। ପରବର୍ତ୍ତୀ କ୍ଷେତ୍ରରେ ମନ୍ତ୍ରୀଙ୍କୁ ଦେଖା ମିଳିନଥିଲା। ଯେହେତୁ ପଶ୍ଚିମ ଓଡ଼ିଶାରେ ଘଟିବ ଏବଂ କଳାହାଣ୍ଡି ଜିଲ୍ଲା ନିଜସ୍ୱ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ହବ, ଏଇ ସମୟରେ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଦିବ୍ୟଶଙ୍କରଙ୍କ ପ୍ରତି କଣ ରହିଛି। ଯଦି ସେ ଷ୍ଟେଜରେ ବସେଇଲେ ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ପ୍ରମାଣ ହବ ଯେ ମନ୍ତ୍ରୀଙ୍କର ଯାବତୀୟ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ରହିଛି। ଯଦି ନ ବସେଇବେ ତେବେ ଏଇ କଥା ବି ସ୍ପଷ୍ଟ ପ୍ରମାଣିତ ହବ ଯେ ମୁଖ୍ୟମନ୍ତ୍ରୀଙ୍କ ନଜରରେ ସବୁ କଥା ରହିଛି ଏବଂ ଦିବ୍ୟଶଙ୍କରଙ୍କର ଏଇ କାର୍ଯ୍ୟକଳାପକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ଏଣୁ ଏଇଭଳି ଏକ ଗୋଟେ ଦ୍ୱନ୍ଦ୍ୱପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି ପରିସ୍ଥିତି। ଏଣୁ ଆଗାମୀ ଦିନରେ ଜଣାପଡ଼ିବ, ଯୋଉ କାର୍ଯ୍ୟକ୍ରମ ସମୟରେ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା କରନ୍ତିନି, ତାଙ୍କର ନେତା ମନ୍ତ୍ରୀଙ୍କ କଥା ଅନୁସାରେ କିଏ ବସିବ କିଏ ବସିବନି ଏ କଥା ତୃତୀୟ ମହଲା ନିଷ୍ପତ୍ତି ନିଏ। ଏଣୁ ବର୍ତ୍ତମାନ ତୃତୀୟ ମହଲା ନଜରରେ ଦିବ୍ୟଶଙ୍କରଙ୍କ ପ୍ରତି କଣ ରହିଛି ଆଭିମୁଖ୍ୟ, ସେଇ କଥା ବୈଠକରେ ମନ୍ତ୍ରୀଙ୍କର ଆସନ ସ୍ପଷ୍ଟ ଭାବେ କହିଦବ ଯେ ମମିତା ମେହେରର ପରିବାର ପ୍ରତି ଏବଂ ପଶ୍ଚିମ ଓଡ଼ିଶା ପ୍ରତି ମନ୍ତ୍ରୀଙ୍କର କିଭଳି ଭାବେ ଦରଦ ରହିଛି। ଯଦି ବସେଇଲେ ତେବେ ନିଶ୍ଚିତ ଭାବେ ଗୋଟେ ପ୍ରମାଣିତ ହବ ଯେ ମୁଖ୍ୟମନ୍ତ୍ରୀଙ୍କ ଏବଂ ତୃତୀୟ ମହଲାର ଜାଣତରେ ତାଙ୍କରି ଷଡ଼ଯନ୍ତ୍ରରେ ଦିବ୍ୟଶଙ୍କର ବାବୁ ତାଙ୍କରି ବଳରେ ଏଇ କଥା ସ୍ପଷ୍ଟ ଭାବେ କରିଛନ୍ତି ଏବଂ ମହିଳାଙ୍କୁ ସମ୍ପୂର୍ଣ୍ଣ ରୂପେ ନିର୍ଯାତନା ଦେବା ଏବଂ ନାରୀ ହିଂସା ପ୍ରତି ସମର୍ଥନ ରହିବା କଥା ବି ସ୍ପଷ୍ଟ ପ୍ରମାଣିତ ହୋଇଯିବ। ଡିଆଇଜି ଉତ୍ତରାଞ୍ଚଳ ଦୀପକ କୁମାର, ତାର ଉତ୍ତର ଦିଅନ୍ତୁ ଡିଜି ଅଭୟ, ଯେ କାହିଁକି ଏସବୁ ପ୍ରସଙ୍ଗ ତଦନ୍ତ ପରିସରକୁ ଯାଉନାହିଁ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ରୂପ ଦେଇ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କାହା ସହିତ ଥିଲା ଡିଟେଲ୍ସରେ କୁହନ୍ତୁ, ନା ପୁରା ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ? ଅନ୍ତ ମହାନ୍ତି, ଆପଣ ରିଆକ୍ସନ ନେବା ପାଇଁ ଚାହିଁବେ? ଯୋଉ ସମୟରେ ପ୍ରସଙ୍ଗ ଘଟିଛି, ମମିତା ମେହରର ଯୋଉ ଘଟଣା ଘଟିଲା ତା ପରଠାରୁ ମନ୍ତ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ, ମମିତାର ପରିବାର ସହିତ ସ୍ଥାନୀୟ ଜନତା ଏବଂ ସେଠାକାର ଛାତ୍ରଛାତ୍ରୀ, ତା ସହିତ ମନ୍ତ୍ରୀମାନଙ୍କର ବିଭିନ୍ନ ସମୟରେ ସେଠି ଉପସ୍ଥିତ ରହିବାର ବିବାଦୀୟ ବୟାନ, ଏ ସବୁ କଥାରେ ଗୋଟେ ସ୍ପଷ୍ଟ ପ୍ରମାଣ ଆସିଛି। ତା ପରବର୍ତ୍ତୀ କ୍ଷେତ୍ରରେ ଏବେ କଳାହାଣ୍ଡିରେ ଏଇ ଏରେଞ୍ଜମେଣ୍ଟ ପାଇଁ ଯୋଉ 22-23 ଦିନ ଲୁଚିକି ରହିଲା ପରେ ମନ୍ତ୍ରୀ ବାହାରିକିରି ବର୍ତ୍ତମାନ ବୁଲିଲେ, ସେହି ସମୟରେ ସାଧାରଣ ଜନତା ମଧ୍ୟ ଅନେକ ପ୍ରଶ୍ନ ପଚାରିଛନ୍ତି ଏବଂ କାଲି ବିରୋଧୀ ଦଳର ଜଣେ ଯୁବ ନେତା ମଧ୍ୟ ସେଙ୍କୁ ପୁରା ଖୋଲମ ଖୋଲା ତାର ବିଚ୍ ରାସ୍ତାରେ ଏବଂ ବିଚ୍ ବଜାରରେ ସେ ଇସ୍ତଫା ମାଗିଛନ୍ତି। ଏ ସବୁ କଥା ସତ୍ତ୍ୱେ ମନ୍ତ୍ରୀ ନିଜର ନୈତିକତା ଭୁଲି ଯାଇଛନ୍ତି। ମନ୍ତ୍ରୀଙ୍କୁ ପାଠ ପଢେଇଥିବା ପ୍ରଫେସର ଜଣକ ମଧ୍ୟ ବିଗତ ଦିନରେ ସେଇ କଥା ବି ପ୍ରଶ୍ନ ଉଠେଇଲେ, ତାଙ୍କ ଗୁରୁ ଯିଏକି ରେଭେନ୍ସା କଲେଜରେ ଲେକ୍ଚରର ଥିଲେ ଏବଂ ସିଏ ବି ସେ ପ୍ରଶ୍ନ ଉଠିକି ଉଠେଇଲେ ଯେ ମୋ ଶିଷ୍ୟମାନେ କେହି ଏମିତି ଜଣେ ନଥିଲେ, ଇଏ କିଭଳି ଭାବେ ଏମିତି ହେଇଛି, ସେ ଝିଅ ହଉନା କାହିଁକି ମନ୍ତ୍ରୀ, କିନ୍ତୁ ନୈତିକତା ଦୃଷ୍ଟିରୁ ଦବା କଥା ଇସ୍ତଫା। ଓକେ, ଇଏ ମନ୍ତ୍ରୀ ନୈତିକତାର ପାଠ ପଢଉଛନ୍ତି ଗଣମାଧ୍ୟମକୁ, କିନ୍ତୁ ତାଙ୍କର ଯଦି ନୈତିକତା ଥାନ୍ତା ଆଗ ମନ୍ତ୍ରୀ ପଦରୁ ବାହାରିଥାନ୍ତେ, ଏଇଥିପାଇଁ ଯେ ସେ ଗୃହ ରାଷ୍ଟ୍ରମନ୍ତ୍ରୀ। ଆମ ସହିତ ଯୋଡ଼ି ହେଇଛନ୍ତି ମ୍ୟାଡମ୍ ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା। ମ୍ୟାଡମ୍, ସବୁଠୁ ବଡ଼ କଥା ହେଉଛି କଳାହାଣ୍ଡି ଗସ୍ତ ଯାଉଛନ୍ତି, ଇଏ କ୍ୟାପ୍ଟେନ୍କୁ ଗେଲା ପୁଅ ବ୍ଲୁ ଆଇଡ୍ ବୟ ତାଙ୍କୁ ପାଖରେ ବସେଇବେ ନା ମଞ୍ଚରୁ ଦୂରେଇକି ରଖିକି କ'ଣ ଗୋଟେ ଦେବେ ମେସେଜ୍ ଦେବା ପାଇଁ ଚେଷ୍ଟା କରିବେ, ୟା ଉପରେ ସମସ୍ତଙ୍କ ନଜର ରହୁଛି। ମ୍ୟାଡମ୍,